ଯେତେବେଳେ ଯେଉଁ କରୋନା ସ୍ଥିତି ବହୁତ ବିଗିଡ଼ିବା ଲାଗି ରହିଥିଲା, ସେହି ସମୟରେ ଅନେକ ଲୋକଙ୍କ ମୃତ୍ୟୁରେ ମୃତ୍ୟୁମୁଖ ହୋଇଥିଲେ, ଯେଉଁଟା କରୋନା ଟାଇମ୍ରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଦେଖା ଯାଇଛି। ସେଇ ନେଇ ବୁର୍ଲା ଫିମ୍ସାରେ ଯେଉଁ ଚିକିତ୍ସା ଚିକିତ୍ସିତ ଅବସ୍ଥା ମାନେ କିଛି ଅବହେଳା ରହିଥିଲା, ଯେଉଁଟା ପରିବାର ଲୋକ ଅଭିଯୋଗ କରୁଥିଲେ, ସେ ନେଇ କିନ୍ତୁ ମୃତ୍ୟୁ ବରଣ କଲେ। କିନ୍ତୁ ସେ ନେଇ ମାନେ ପରିବାର ଲୋକ ହାଇକୋର୍ଟକୁ ମଧ୍ୟ ଯାଇଥିଲେ। ଯେମିତି ଦେଖିବା ମୃତ ଯେଉଁ ପ୍ରଶାନ୍ତ କୁମାର ପୁରୁଷେଟ ମୃତ୍ୟୁବରଣ କରିଥିଲେ, ତାଙ୍କର ଭାଇ ଦେଲେ କୋର୍ଟରୁ ଦ୍ୱାରସ୍ଥରେ କ'ଣ କ'ଣ ଅଭିଯୋଗ କରିଥିଲେ, କେଉଁ ଆଧାରରେ ସେ ମାନେ କେଉଁ ବିଷୟକୁ ନେଇକି ଅଭିଯୋଗ କରିଥିଲେ ଦ୍ୱାରସ୍ଥ ଥିଲେ କୋର୍ଟଙ୍କ, ମାନେ ସେଟା ଆଲୋଚନା କରିବ। ସାର୍ ପ୍ରଥମେ ଆପଣଙ୍କ ନାଁ ପଚାରିବି। ପ୍ରଭାସ ପୁରସେଟ, ମୁଁ ବୁର୍ଲା ରହେ। ଆପଣଙ୍କର ଯେଉଁ ଭାଇଙ୍କ ଯେଉଁ ଅବହେଳା ହେଇଥିଲା, ଆପଣ ଯେଉଁ ଅଭିଯୋଗ କରୁଥିଲେ କୋର୍ଟର ଦ୍ୱାରସ୍ଥ ହାଇକୋର୍ଟର ରାୟ ବର୍ତ୍ତମାନ, ସେ କ'ଣ କ'ଣ ଅବହେଳା ରହିଥିଲା, କ'ଣ ଆପଣ ଅଭିଯୋଗ କରିଥିଲେ? ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ମୋ ଭାଇଙ୍କୁ ଆଡମିଟ୍ କଲୁ, ତ ଯେତେବେଳେ ସେ ଡକ୍ଟର କହିଲେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ, ଆଣ୍ଟିଜେନ୍ ନେଗେଟିଭ୍ ଆସିଲା। ତାପରେ ତାପରେ ମଧ୍ୟ ଡକ୍ଟର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲାନି କୌଣସି ପ୍ରକାର, ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା। ତାପରେ ଆର୍ଟିପିସିଆର୍ ଟେଷ୍ଟ କରିବା ପାଇଁ କହିଲେ, ଆର୍ଟିପିସିଆର୍ ରିପୋର୍ଟ 3-4 ଦିନ ପର୍ଯ୍ୟନ୍ତ ଆସିଲାନି। ସେ ପର୍ଯ୍ୟନ୍ତ ମୋ ଭାଇଙ୍କୁ ନା ସାଲାଇନ୍ ଭଲକି ଚଢ଼ାଗଲା, ନା କିଛି ଖାଇବା ପାଇଁ ବି ମନା କରାହେଇଥିଲା। ତାପରେ ଅକ୍ସିଜେନ୍ ଦେଲେ, ତାପରେ ଯେତେବେଳେ ସାଲାଇନ୍ ଥରେ ଥରେ ଚଢ଼ାନ୍ତି ନର୍ସ ମାନେ, ସାଲାଇନ୍ ସରିଯାଇକି ରକ୍ତଯାକ ଚଢ଼ିଆ ସେ ପାଇପ୍ରେ, ନର୍ସ ମାନଙ୍କୁ ଖୋଲିବା ପାଇଁ କହିଲେ ବି ନର୍ସ ମାନେ କହିଲେ ନିଜେ ନିଜେ ଖୋଲିଦିଅ, ଆମେ ଯାଇପାରିବୁନି ଭିତରକୁ, କୁହନ୍ତୁ। ସେମିତି ପୁରା ପୁରା ଅବହେଳା କରିକି 4-5 ଦିନ ଏମାନଙ୍କରେ କଟେଇଦେଲେ ସେ ଭିତରେ। ତାପରେ ମୋ ଭାଇ ଅତି ସିରିୟସ୍ ହେଇଗଲା ପରେ ସେ ଆଇସିୟୁକୁ ରେଫର କରାହେଲା। ସେଇଠି ମଧ୍ୟ ଅକ୍ସିଜେନ୍ ସରିଯିବାର କମ୍ପ୍ଲେନ୍ କଲେ, ଅକ୍ସିଜେନ୍ ଆଉ ନାହିଁ ମୋ ପାଖରେ। ସେମିତି ଅତି ଅବହେଳା ହେଇକି ଲାଷ୍ଟକୁ ତାକୁ ରେଫର କଲେ ସମ୍ବଲପୁର କୋଭିଡ୍ ହସ୍ପିଟାଲକୁ। ସେଇଠି ସେ ଅତ୍ୟନ୍ତ ଦୁର୍ଭାଗ୍ୟ ପରିସ୍ଥିତିରେ ମୃତ୍ୟୁବରଣ କଲେ। ଦେଖନ୍ତୁ, ଯେଉଁ କରୋନା ସ୍ଥିତିରେ ଅକ୍ସିଜେନ୍ ଅଭାବ, ତ ନେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟ ବର୍ତ୍ତମାନ ରାୟ ଆସିଯାଇଛି, ମାନେ ଯେଉଁ 3ଟି ପରିବାର ଅଭିଯୋଗ କରିଥିଲେ, 3ରୁ 2ଟି ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ, ତା ସହିତ 1ଟି ପରିବାର 50,000। କିନ୍ତୁ ଆପଣ କେତେ କ୍ଷତିପୂରଣ ମାନେ କୋର୍ଟର ରାୟ ଶୁଣିଛନ୍ତି? ଦେଖନ୍ତୁ, କ୍ଷତିପୂରଣ ଯେତେବେଳେ ମାନ୍ୟବର କୋର୍ଟ ମୋତେ ପଚାରିଥିଲେ କ'ଣ ଚାହୁଁଛନ୍ତି, ବୋଲେ ମୁଁ କ୍ଷତିପୂରଣ କଥା କହିନଥିଲି। ମୁଁ କହିଥିଲି ଯେ ଦେଖନ୍ତୁ, ବୁର୍ଲା ମେଡିକାଲରେ ଯେମିତି ଅବହେଳା ହେଉଛି, ଅନ୍ୟ କୌଣସି ପେସେଣ୍ଟକୁ ଏମିତି ଅବହେଳିତ କରା ନଯାଉ, କାରଣ ଜାଣିଶୁଣିକି ଜୀବନ ନିଆଯାଉଛି। ଗଭର୍ଣ୍ଣମେଣ୍ଟ ହାଇଲି ପେଡ୍ କରିକି ଏମାନେ ରଖିଥିଲା, କିନ୍ତୁ ଏମାନେ ପେସେଣ୍ଟମାନଙ୍କୁ ଏତେ ମାନେ ନିର୍ଦ୍ଦୟ ଭାବରେ ବ୍ୟବହାର କରୁଥିଲେ, ଏତିକି ଅବହେଳା କରୁଥିଲେ, ମାନେ ସେ ପେସେଣ୍ଟର କିଛି ନ ହେଇକି ମଧ୍ୟ ଧୀରେ ଧୀରେ କରି ସେ ମାନେ ଅସୁସ୍ଥ ହେଇକି ତା ଜୀବନଟା ପଳାଉଥିଲା। ମୋ ଆଖି ସାମ୍ନାରେ ଏମିତି ପୁରା ପ୍ରତିଦିନ 30-40 ଜଣଙ୍କୁ ମୁଁ ମରିବାର ଦେଖିଛି, ମାନେ କେବଳ ଅବହେଳା କାରଣରୁ, ନତେ ତାଙ୍କ ମରିବାର କିଛି କାରଣ ନଥିଲା। ତାପରେ ଆର୍ଟିପିସିଆର୍ ଟେଷ୍ଟ ଏମାନେ ଅବହେଳା କରିକି 3-4 ଦିନ ଲଗେଇ ଦେଉଥିଲେ, ଆର୍ଟିପିସିଆର୍ ରିପୋର୍ଟ ଆସୁନଥିଲା, ଆସିଲେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉନଥିଲା, କିଛି ନଥିଲା। ତାପରେ କହୁଛନ୍ତି ଅକ୍ସିଜେନ୍ ସରିଗଲା, ଏମିତି ହେଇକି ଲାଷ୍ଟକୁ ବୁର୍ଲା ମେଡିକାଲରେ ଆପଣଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ କିଣିବା ପାଇଁ ମାନେ ଗଭର୍ଣ୍ଣମେଣ୍ଟ ଦେବାର ଇଏ ଅଛି, ଏମାନେ ଆମକୁ ବାହାରୁ କିଣିବା ପାଇଁ କହୁଥିଲେ ହ୍ୟାଣ୍ଡ ଗ୍ଲୋଭ୍ସ। ତାପରେ ଔଷଧ ମଧ୍ୟ ବାହାରୁ କିଣିବା ପାଇଁ କହୁଥିଲେ, ମାନେ କରୋନା ଟାଇମ୍ରେ ପୁରା ବୁର୍ଲା ମେଡିକାଲକୁ ପୁରା ଦୁର୍ନୀତିର ଗନ୍ତାଘର କରିଦେଲେ। ଆଉ ତା ସେଥିପାଇଁ ବହୁତ ପେସେଣ୍ଟ ମରିଲେ, ଆଉ ସେଥିପାଇଁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି। ଦିଲ୍ଲୀର ଲ ପଢ଼ୁଥିବା ଜ୍ଞାନଦତ୍ତ ଚୌହାନ ଆମ ତରଫରୁ ପିଟିସନ ଦାୟର କରିଥିଲେ, ଆଉ ମୋ କେସ୍ଟା ମୁଁ ନିଜେ ଲଢ଼ିଥିଲି ଜଷ୍ଟିସ୍ ନାଇଡୁ କମିଶନଙ୍କ ପାଖରେ। ମୁଁ ଏଇଟା ବର୍ତ୍ତମାନ ଯାହା ଆମେ ଶୁଣିବାକୁ ପଡ଼ିଲା, ସେତେବେଳେ ଆସିଥିଲା ଯେ 5 ଲକ୍ଷ ଟଙ୍କା ସାଙ୍କ୍ସନ୍ କରାଯାଇଛି ବର୍ତ୍ତମାନ, ଆଉ ଆଜି ଫାଇନାଲ ହେଲା 5 ଲକ୍ଷ ଟଙ୍କା ଦିଆଯିବ ତାଙ୍କ ପରିବାର। ଦେଖୁଥିଲି ନୀଲିମା, ମୁଁ ସିଧାସଳଖ ଆଲୋଚନା କରୁଥିଲି, ଯିଏ ଇଏ ହେଉଛନ୍ତି ପ୍ରଭାସ ପୁରସେଟ, ଯିଏକି ପ୍ରଶାନ୍ତ ପୁରସେଟଙ୍କର ମୃତକ, ଯିଏ ତାଙ୍କର ଭାଇ ମୋ ସହିତ ଆଲୋଚନା କରୁଥିଲେ କି ବୁର୍ଲା ଭୀମସାରେ ଅନେକ ଅବହେଳା ରହୁଛି, ମୁଖ୍ୟତଃ ଅବହେଳା ଅକ୍ସିଜେନ୍ ରହୁଛି। ଅକ୍ସିଜେନ୍ରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚି ପାରୁନି, ଯଦି ପହଞ୍ଚୁଛି ତ ମାନେ ଅଧାରୁ ଅଧା ରହୁଛି, ଯାହାକି ରୋଗୀ ପାଖରେ ପହଞ୍ଚି ପାରୁନି, ସଠିକ୍ ସମୟରେ ଅକ୍ସିଜେନ୍ ଦିଆଯାଉନି। ଆମେ ଯଦି ଦେଖିବା ଆଲୋଚନା କରୁଥିଲେ ପୂର୍ବରୁ, ଆଲୋଚନା ମଧ୍ୟ ରହିଥିଲା କି ଯେଉଁ କରୋନା ସ୍ଥିତିରେ କି ରୋଗୀଙ୍କୁ ମାନେ ଯେଉଁ ଡାକ୍ତର ବା ନର୍ସ ତାଙ୍କୁ ଦେଖି ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଦେଲେ, କି ତାଙ୍କୁ ମାନେ ଯେକୌଣସି ମାନେ ମୁହୂର୍ତ୍ତରେ ଡକ୍ଟର ଆବଶ୍ୟକତା ଥିଲା, ଆଜି ସରକାର ବା ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ କି କରୋନା ସ୍ଥିତିରେ ସମସ୍ତ ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା ଦିଆଯିବ ବା ଅକ୍ସିଜେନ୍ ଦିଆଯିବ, କିନ୍ତୁ ସେମାନଙ୍କୁ ସଠିକ୍ ଭାବରେ ଚିକିତ୍ସା ଦିଆଯାଉନଥିଲା ବା ସଠିକ୍ ସମୟରେ ଅକ୍ସିଜେନ୍ ମଧ୍ୟ ମିଳୁନଥିଲା, ତା ମଧ୍ୟ ଅଭିଯୋଗ ପରିବାର ଲୋକେ କରୁଛନ୍ତି। ସେ ବୋଲି ଅଭିଯୋଗ ବା ବାରମ୍ବାର ଆଜି ପର୍ଯ୍ୟନ୍ତ ଚାଲି ରହିଛି ବୁର୍ଲା ଭୀମସାରେ। ଆଉ ଏକ ପ୍ରଶ୍ନ ପଚାରୁଛି, ଆଉ କ'ଣ ମାନେ ରହିଥିବା ଅଭିଯୋଗ ଯେଉଁଟାକି ମୁଖ୍ୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇପାରିନି? ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି ଯେ ଯେଉଁ ପ୍ରକାର ଡକ୍ଟର ଆଉ ନର୍ସ ମାନେ ବ୍ୟବହାର କରୁଥିଲେ ରୋଗୀମାନଙ୍କ ସାଙ୍ଗରେ, ଯେଉଁ ପ୍ରକାର ମାନେ ଅମାନବୀୟ ବ୍ୟବହାର କରୁଥିଲେ, ମାନେ ସେମାନଙ୍କୁ ରଖାଗଲା ଦିନକୁ 1,000 ଟଙ୍କା ଭତ୍ତାରେ, କିନ୍ତୁ ସେମାନେ ବିଲକୁଲ ଡୁଙ୍ଗିକି ଦେଖୁନଥିଲେ, ମାନେ ମୋ ଭାଇକୁ ମାନେ ଖାଇବା ପାଇଁ ତ ଦିଆଯାଉନଥିଲା ଭିତରେ। ମୁଁ ସାଙ୍ଗରେ ଥିଲି, ତାର 3 ଦିନ ପର୍ଯ୍ୟନ୍ତ କୋଭିଡ଼ ୱାର୍ଡ଼ ଥିଲି, କିନ୍ତୁ ସେ ଅକ୍ସିଜେନ୍ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ନର୍ସ ଆସିକି ଗୋଟେ ଅକ୍ସିଜେନ୍ ମଧ୍ୟ ଲଗାଉନଥିଲେ ସେତେବେଳେ, ମାନେ ତାପରେ ମୋତେ କହିଲେ ତୁମେମାନେ ଏଠୁ ଜଣ କରଜ ପାଳ, ମୋତେ ଏତେ ଅଭଦ୍ର ଭାଷାରେ ଗାଳି କରିଥିଲେ ନର୍ସ, ଯେହେତୁ ମୋ ଭାଇ ଆଡମିଟ୍ ହେଇଥିଲେ ମୁଁ କିଛି କହିପାରିଲିନି, ନର୍ସ ବହୁତ ଅଭଦ୍ର ଭାଷାରେ ଗାଳି କରିଥିଲି। ତାପରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ରେଲାମ ପ୍ରତିନିଧି ଜ୍ୟୋତି ନନ୍ଦ। ତେବେ ବୁର୍ଲା ଭୀମସାରେ କୋଭିଡ୍ ମୃତ୍ୟୁ ମାମଲା, ଚିକିତ୍ସାର ଅବହେଳା ଯୋଗୁଁ ଯେଉଁ ରୋଗୀଙ୍କର ମୃତ୍ୟୁ ହୋଇଥିଲା, 2 ରୋଗୀଙ୍କ ପରିବାରକୁ 5 ଲକ୍ଷ ଏବଂ 11 ମୃତକଙ୍କ ପରିବାରକୁ 50,000 ଟଙ୍କା ଦେବା ପାଇଁ ହାଇକୋର୍ଟ ଏ ରାୟ ଦେଇଛନ୍ତି।